ହିସାବ କରୁଥିଲି ହିସାବ କଲା ପରେ ମୋର ପ୍ରାୟ ଆଠ ଲକ୍ଷ ଟଙ୍କା ହେବ ଆଜ୍ଞା ସେତେବେଳେ ତାଙ୍କର ଘର ତିଆରି ଚାଲିଥିଲା ସେତେବେଳେ ଘର ଟେକା ମୋ ସବୁ ପଇସାରେ ସେ ଘର ବନେଇଲେ କହିଲେ ଆମେ ତ ରହିବା ଆମେ ଘର ବନେଇବା ଆଜ୍ଞା ମୋ ବାପା ମା ଆଉ ମୁଁ ଗୋଟେ ଟଙ୍କା ପଇସା ଦେଇଲି ସବୁ ପଇସା ସିଏ ଘରକୁ ନେଇକି ଘର ବନେଇଲି ଏବେ ସେ କହୁଛନ୍ତି ସେଇ ଘର ତୋର ନୁହଁ ଗାଁରେ ଘର କରିଛନ୍ତି ଏବେ ମୁଁ ଯେଉଁଠି ରହୁଛି ସେଇ ଘରେ ହିଁ ସେ ଘର ମୋ ପଇସାରେ ହିଁ ବନା ହେଇଛି ଆଜ୍ଞା ମୁଁ ସେଇଠି ଭାବେ ରହିଲି ଶାଶୁଙ୍କ ଘରେ ଶ୍ୱଶୁର ଘର ଏବେ ମୁଁ ରହୁଛି କିନ୍ତୁ ମୋତେ ବହୁତ ଶୁଣିବାକୁ ପଡ଼ୁଛି ସେ ତୋ ଘର ନୁହଁ ଆଜ୍ଞା ମୋତେ ସେଇଟା ଯେ ଦେଖା ଦେଖା ହେଲା ତାଙ୍କେ ମୋ ସାଙ୍ଗରେ କଥାବାର୍ତ୍ତା ହେଲେ ତା'ପରେ ଏମିତି ଦେଖା ସାକ୍ଷାତ ହେଲା ପରେ ମିଶିକି ଆମେ କାମ କରୁଥିଲୁ ଗୋଟେ ଜାଗାରେ ସେ ମୋ ସାଙ୍ଗରେ କଥା ହେଲେ ତା'ପରେ ଦୁଇ ମାସ ଦେଢ଼ ମାସ ପରେ ଆମର ବାହାଘର ହେଲା बाहर म चारि वर्ष बाहरपेबि म चार वर्ष कम गरिन्नै काम कि जति पर्भवती अलुरु पू आजा म पो साङ्गर कथा हौ नज्ञा बहुत भाउको आज पर्न्त पन्ध्र तारिखु सब कथा बर्ता बन्द सब नजि पर्न्त कथा ले भल <laughs>